ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମେ 17 ତାରିଖ, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଓଡ଼ିଶାରେ ଚାଲିଛି ତେଲ ପାଇଁ ଧାଡ଼ି ଯନ୍ତ୍ରଣା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଓଡ଼ିଶାରେ ପଡ଼ିଛି ପୂରା ପ୍ରଭାବ। ତେଲ ମିଳୁନାହିଁ। ଅନେକ ଜାଗାରେ ଗୁଜବ ପ୍ରଚାର ପରେ ଲୋକେ ଛାନିଆ ହୋଇ ଗାଡ଼ି ଟାଙ୍କି ଫୁଲ୍ କରିବାରେ ଲାଗି ପଡ଼ିଛନ୍ତି। ଗାଡ଼ି ଟାଙ୍କି ଭର୍ତ୍ତି କରିବାକୁ ବାରମ୍ବାର ଲମ୍ବା ଲାଇନ ଲାଗୁଛି। ଏ ନେଇ ଅଧିକାଂଶ ପେଟ୍ରୋଲ ପମ୍ପରେ ଅସ୍ୱାଭାବିକ ସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଗ୍ରାହକଙ୍କୁ ବୁଝାଇ ସୁଝାଇ ତେଲ ପକାଇବାକୁ ନାକେଦମ ହେଉଛନ୍ତି କର୍ମଚାରୀ। ରାତି 4ଟାରୁ ଲୋକମାନଙ୍କର ଲମ୍ବା ଲାଇନ ଲାଗୁଛି। ସକାଳ 6ଟାରେ ପେଟ୍ରୋଲ ପମ୍ପ ଖୋଲିବା କ୍ଷଣି ଲୋକମାନେ ତେଲ ନେବାକୁ ବାଡ଼ାପିଟା ହେଉଛନ୍ତି। ନମ୍ବର 2, ସୋମବାର ପାଖରୁ ରାଜ୍ୟରେ ଆଉ ପେଟ୍ରୋଲ ଡିଜେଲର ଅଭାବ ରହିବ ନାହିଁ, କହିଲେ ପେଟ୍ରୋଲ ସଂଘର ସମ୍ପାଦକ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଓଡ଼ିଶାରେ ସାଇଡ୍ ଇଫେକ୍ଟ ପଡ଼ିଛି। ଏପଟେ ତେଲ ପାଉନାହାନ୍ତି ଲୋକ। କଟକ ଏବଂ ଭୁବନେଶ୍ୱରର ବିଭିନ୍ନ ପେଟ୍ରୋଲ ପମ୍ପରେ ଲୋକମାନଙ୍କର ଲମ୍ବା ଭିଡ଼ ଦେଖିବାକୁ ମିଳୁଛି। ତେବେ ଏହାରି ମଧ୍ୟରେ ଭୁବନେଶ୍ୱର ସ୍ଥିତି ଆହୁରି ସୁଧାର ଆସିଯାଇଛି। ସୋମବାର ସୁଦ୍ଧା ରାଜ୍ୟର ସବୁ ପେଟ୍ରୋଲ ପମ୍ପ ଗୁଡ଼ିକରେ ପେଟ୍ରୋଲ ଡିଜେଲର ଅଭାବ ରହିବ ନାହିଁ, ପେଟ୍ରୋଲ ପମ୍ପର ସଂଘର ସମ୍ପାଦକ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 3, ଏଥର ଆଗୁଆ ଆସୁଛି ମୌସୁମୀ। ଓଡ଼ିଶାରେ ଜୁନ୍ 10ରୁ 13 ତାରିଖ ସୁଦ୍ଧା ମୌସୁମୀ ପହଞ୍ଚିପାରେ। ଏଭଳି ପୂର୍ବାନୁମାନ କରିଛନ୍ତି କୃଷି ପାଣିପାଗ ବିଶାରଦ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ଚଳିତ ବର୍ଷ ମୌସୁମୀ ସାମାନ୍ୟ ଆଗୁଆ ଦେଶକୁ ଆସିବା ନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆଇଏମ୍ଡିର ତାଜା ପୂର୍ବାନୁମାନ ଅନୁସାରେ 24 ଘଣ୍ଟା ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ଛୁଉଁଛି। କେରଳରେ ଆସନ୍ତା 26 ତାରିଖ ସୁଦ୍ଧା ମୌସୁମୀ ପ୍ରବେଶ କରିପାରେ। ଯଦିଓ ଏହି ଆକଳନ 4 ଦିନ ଆଗପଛ ହୋଇପାରେ। ସାଧାରଣତଃ ମୌସୁମୀ କେରଳ ଛୁଇଁବାର ସ୍ୱାଭାବିକ ସମୟ ଜୁନ୍ 1 ରହିଥାଏ। ନମ୍ବର 4, ଖୁବ୍ ଶୀଘ୍ର ନିଗମ ଓ ବୋର୍ଡ ନିଯୁକ୍ତି। ଖୁବ୍ ଶୀଘ୍ର ନିଗମ ଓ ବୋର୍ଡ ନିଯୁକ୍ତି ହେବ। ବୋର୍ଡ ନିଗମରେ ନେତାଙ୍କୁ ଥଇଥାନ ପାଇଁ ଆରମ୍ଭ ହୋଇଛି କସରତ। ଏଥିପାଇଁ ପିଏସ୍ୟୁ ତଥ୍ୟ ମାଗିଲେ ସରକାର। ରାଜ୍ୟ ସରକାରଙ୍କର ସମସ୍ତ 44ଟି ସରକାରୀ ଉଦ୍ୟୋଗ ପିଏସ୍ୟୁକୁ ନିର୍ଦ୍ଧାରିତ ଫର୍ମାଟରେ ତଥ୍ୟ ମଗାଯାଇଛି। ଏପ୍ରିଲ 30 ତାରିଖ ମଧ୍ୟରେ କେଉଁ ପିଏସ୍ୟୁରେ କେତେ ଜଣଙ୍କୁ ନିଯୁକ୍ତି ଦିଆଯାଇଛି ଓ ଆଗାମୀ ଜୁନ୍ 30 ତାରିଖ ସୁଦ୍ଧା କେଉଁ ସବୁ ପଦବୀରେ ନିଯୁକ୍ତି ଦିଆଯିବ, ଆଗାମୀ ଦିନରେ ଆଉ କେତେ ନିଯୁକ୍ତି କରାଯିବାର ସମ୍ଭାବନା ରହିଛି, ଏସବୁର ସମ୍ପୂର୍ଣ୍ଣ ରିପୋର୍ଟ ନିର୍ଦ୍ଧାରିତ ଫର୍ମାଟରେ ବିଭାଗକୁ ଇମେଲରେ ଦେବାକୁ କୁହାଯାଇଛି। ନମ୍ବର 5, 10 ଗୁଣା ବଢ଼ିଲା ଇଭି ବୁକିଂ। ରାଜ୍ୟର ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ ତେଲ ସଙ୍କଟ ଜାରି ରହିଛି। ଲୋକେ ପେଟ୍ରୋଲ ପକାଇବାକୁ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। କେଉଁଠି 200 ଟଙ୍କାରେ ତ ମିଳୁଛି, କେଉଁଠାରେ 1000 ଟଙ୍କାରେ ଟାଙ୍କି ଫୁଲ୍ ହେଉଛି। ଏଭଳି ସ୍ଥିତିରେ ରାଜ୍ୟରେ ଇ ଯାନ ବିକ୍ରି ଉପରମୁହାଁ ହୋଇଛି। ଗତ 2 ଦିନ ଭିତରେ ଇଭି ସୋରୁମ୍ ଗୁଡ଼ିକରେ ଲୋକମାନଙ୍କର ଅସମ୍ଭାଳ ଭିଡ଼ ଲାଗିଛି। ଇଭି ବୁକିଂ ଏବେ 2ରୁ 10% ଯାଏ ବଢ଼ିଯାଇଥିବା ଜଣାପଡ଼ିଛି। ବିଭିନ୍ନ ସ୍ଥାନରେ ଲୋକମାନେ ଇଭି କିଣୁଛନ୍ତି। ସ୍ଥାନୀୟ ଖଣ୍ଡଗିରିର ଏକ ନାମୀ କମ୍ପାନୀର ବରିଷ୍ଠ ଅଧିକାରୀ କହିଛନ୍ତି ଯେ ତେଲ ସଙ୍କଟ ଆସିବା ଦିନଠାରୁ ପ୍ରତ୍ୟେକ ଦିନ 15ଟି ଲେଖା ଗାଡ଼ି ବିକ୍ରି ହେଉଛି। ନମ୍ବର 6, ପିୟୁସି ନଥିଲେ ମିଳିବନି ପେଟ୍ରୋଲ। ଦିଲ୍ଲୀ ଏନ୍ସିଆର୍ରେ ବଢ଼ୁଥିବା ପ୍ରଦୂଷଣ ସ୍ତରକୁ ଦୃଷ୍ଟିରେ ରଖି ପ୍ରଶାସନ ଏବେ କଠୋର ପଦକ୍ଷେପ କାର୍ଯ୍ୟକାରୀ କରିବାକୁ ଆରମ୍ଭ କରିଛନ୍ତି ଯୋଜନା। ବାୟୁ ଗୁଣବତ୍ତା କମାଇବାକୁ ଏବେ ଦିଲ୍ଲୀ ଏନ୍ସିଆର୍ରେ ଲାଗିଛି ନୂଆ ନିୟମ। ସିଧାସଳଖ ଗ୍ରାହକଙ୍କ ବା ଗାଡ଼ି ଚାଳକଙ୍କ ଉପରେ ପଡ଼ିବ ପ୍ରଭାବ। 1 ଅକ୍ଟୋବର 2026 ଠାରୁ ଯେଉଁ ଯାନଗୁଡ଼ିକର ପିୟୁସି ସାର୍ଟିଫିକେଟ୍ ନାହିଁ, ସେମାନଙ୍କୁ ଆଉ ପେଟ୍ରୋଲ ଦିଆଯିବ ନାହିଁ ବୋଲି ସଫା ସଫା ଶୁଣାଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 7, ଏଣିକି ବାଇକ୍ରେ କିମ୍ବା କାରରେ ଭରି ପାରିବେନି ଫୁଲ୍ ଟାଙ୍କି ତେଲ। ପାଟନାରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି, ଏହା ସହିତ ଅଭାବ ଆଲୋଚନା ମଧ୍ୟରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଭିଡ଼ ଲାଗିଛି। ଅନେକ ଲୋକ ଟାଙ୍କି ଫୁଲ୍ କରି ନେଉଛନ୍ତି। ତେବେ ଏହାରି ଭିତରେ ସରକାର ମଧ୍ୟ ନୂଆ ନିୟମ ଜାରି କରିଦେଇଛନ୍ତି। କୌଣସି ଲୋକ ପେଟ୍ରୋଲ ଟାଙ୍କି ଫୁଲ୍ କରିପାରିବେ ନାହିଁ। ଫଳରେ ଅନ୍ୟ ଲୋକମାନେ ତେଲ ପାଇପାରୁନାହାନ୍ତି। ଏଥିପାଇଁ ପ୍ରତ୍ୟେକ ଲୋକଙ୍କୁ ସରକାରଙ୍କ ନିୟମ ଅନୁସାରେ ପେଟ୍ରୋଲ ଡିଜେଲ ଦିଆଯିବ। ନମ୍ବର 8, ଆଗାମୀ 5 ଦିନ ରାଜ୍ୟରେ ଝଡ଼ ବର୍ଷା। ଆଣ୍ଡାମାନ ଛୁଇଁଛି ମୌସୁମୀ। ଏପଟେ ପାଣିପାଗ ବିଭାଗ କହିଛି କି ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ଅନେକ ଜାଗାରେ ବର୍ଷା ସହିତ ଝଡ଼ ପବନ, ବଜ୍ରପାତ ହେବ। ଏଥିପାଇଁ ବର୍ଷା ସମୟରେ ସତର୍କ ରହିବାକୁ କୁହାଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ସୁନ୍ଦରଗଡ଼, ବରଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ନମ୍ବର 9, ଖାଇବା ତେଲ ଦାମ ଉପରମୁହାଁ ହେଲା। ପ୍ରଥମେ ପେଟ୍ରୋଲ ଆଉ ଡିଜେଲ, ଏହାପରେ ସିଏନ୍ଜି, ଏବେ ଖାଇବା ତେଲ ଦର ବଢ଼ିବାରେ ଲାଗିଛି। ଏ ଗ୍ରେଡ୍ ସୋରିଷ ତେଲ ଦର କେଜି ପିଛା 170 ଟଙ୍କାରୁ ଏବେ 175 ଟଙ୍କାକୁ ବଢ଼ିଛି। ଫଳରେ ବଜାରରେ ତେଲ ଦର 200 ଟଙ୍କା ଛୁଇଁଛି। ସେହିପରି ପାମଲିନ୍ ତେଲ ଦର ବଢ଼ିଯାଇଛି। 15 କେଜି ପାମଲିନ୍ ତେଲ 2400 ଟଙ୍କାରୁ ଏବେ 2495 ଟଙ୍କାରେ ପହଞ୍ଚିଛି। ଏ ହେଉଛି ଗୋଦାମ ସ୍ଥିତି, ହେଲେ ବଜାରରେ ତେଲ ଦର 5ରୁ 10 ଟଙ୍କା ଅଧିକ ବଢ଼ିଛି। ନମ୍ବର 10, ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ପୁନରୁଦ୍ଧାର ହେବ। ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ପୁନରୁଦ୍ଧାର ଏବଂ ଏହାର ଉନ୍ନତି ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେବାକୁ ଯାଉଛନ୍ତି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଦିନ ସଂସ୍କୃତି ଭବନଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ଆଲୋଚନା ଚକ୍ରରେ ଶ୍ରୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚଳଚ୍ଚିତ୍ର ଜଗତର ବରିଷ୍ଠ ବ୍ୟକ୍ତି ତଥା କଳାକାରମାନଙ୍କ ସହିତ ଓଡ଼ିଆ ସିନେମାର ବର୍ତ୍ତମାନର ସ୍ଥିତି, ଭବିଷ୍ୟତ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ଏହି ଅବସରରେ ଓଡ଼ିଆ ଚଳଚ୍ଚିତ୍ରକୁ ଜାତିର ଅସ୍ମିତାର ପରିଚୟ ଭାବରେ ବର୍ଣ୍ଣନା କରି ଖୁବ୍ ଶୀଘ୍ର ନୂତନ ଚଳଚ୍ଚିତ୍ର ନୀତି ପ୍ରଣୟନ କରାଯିବ ବୋଲି ଘୋଷଣା କରାଯାଇଛି। ନମ୍ବର 11, ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ଘଟଣା। ବାଲିଅନ୍ତାରେ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ଘଟଣାରେ ଆଉ ଜଣେ ଅଭିଯୁକ୍ତକୁ ଗତକାଲି କ୍ରାଇମବ୍ରାଞ୍ଚ ଗିରଫ କରିଥିବା ସୂଚନା ମିଳିଛି। ଭିଡ଼ ହିଂସାରେ ଅଭିଯୁକ୍ତ ଜଣକ ସାମିଲ ଥିଲେ। ବର୍ତ୍ତମାନ ମୋଟ ଗିରଫଙ୍କ ସଂଖ୍ୟା 14ରେ ପହଞ୍ଚିଛି। ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ବିଧିବଦ୍ଧ ଭାବରେ ସୂଚନା ମିଳିନାହିଁ। ଗତ 14 ତାରିଖରେ ମୁଖ୍ୟ ଅଭିଯୁକ୍ତ ଚିନୁ ଓରଫ ରଞ୍ଜିତ ପାତ୍ରକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ନମ୍ବର 12, ତରଭୁଜ ନେଲା ଜୀବନ। ତରଭୁଜ ଖାଇ ଶିଶୁ ମୃତ୍ୟୁ ଅଭିଯୋଗ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଅଞ୍ଚଳରେ ଜଣେ ଶିଶୁ ମୃତ୍ୟୁ ହୋଇଛି। ଏ ନେଇ ଶିଶୁଙ୍କ ସମ୍ପର୍କୀୟ ସୂଚନା ଦେଇଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ଶିଶୁଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କୁପୁଣି ଗାଁରେ ତରଭୁଜ ଖାଇ ଗୋଟିଏ ପରିବାରର ଦୁଇ ଜଣ ଶିଶୁ ସମେତ ମୋଟ ପାଞ୍ଚ ଜଣ ଅସୁସ୍ଥ ହୋଇଥିଲେ। ଏହାରି ମଧ୍ୟରେ ଶିଶୁଟିର ମୃତ୍ୟୁ ଘଟିଥିବା କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ନମ୍ବର 13, ଇନ୍ଧନ ସୁରକ୍ଷାକୁ ସୁଦୃଢ଼ କରୁଛି ଭାରତ। ଦେଶରେ ଶକ୍ତି ଆବଶ୍ୟକତା ପୂରଣ ପାଇଁ କୋଇଲା ଗ୍ୟାସିଫିକେସନକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ଏଥିପାଇଁ ଖର୍ଚ୍ଚ ହେବ 37,500 କୋଟି ଟଙ୍କା। 25ଟି ପ୍ରକଳ୍ପରେ ପ୍ରାୟ 50,000 ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ତେବେ କୋଇଲାକୁ ସିନ୍ ଗ୍ୟାସରେ ପରିଣତ କରାଯାଇ ପ୍ରସ୍ତୁତ କରାଯିବ ସାର, ବିଜୁଳି ଏବଂ ସିଏନ୍ଜି ଭଳି ବ୍ୟବହୃତ ଉତ୍ପାଦନ। ଓଡ଼ିଶା ଭଳି କୋଇଲା ସମୃଦ୍ଧ ରାଜ୍ୟରେ ପ୍ରାକୃତିକ ସମ୍ପଦର ସୁବିନିଯୋଗ ସହିତ ଆଞ୍ଚଳିକ ଅର୍ଥନୀତି ସୁଦୃଢ଼ ହେବ ଏହାଦ୍ୱାରା। କେନ୍ଦ୍ର ସରକାର ଇନ୍ଧନ ସୁରକ୍ଷାକୁ ସୁଦୃଢ଼ କରିବାକୁ ନୂଆ ଯୋଜନା ଆଣିବାକୁ ଯାଉଛନ୍ତି। ନମ୍ବର 14, ପୁରୀ ସହରର ସୁରକ୍ଷା ଓ ସ୍ମାର୍ଟ ପରିଚାଳନାକୁ ଆହୁରି ସୁଦୃଢ଼ କରିବେ ସରକାର। ପୁରୀରେ ଏଆଇ ଆଧାରିତ ସର୍ଭିଲାନ୍ସ ପ୍ରକଳ୍ପକୁ ମଞ୍ଜୁର ମିଳିଛି। ଅଭଡ଼ା ଯୋଜନାରେ 195.63 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଥିପାଇଁ ମଞ୍ଜୁର ମିଳିଛି। ତେବେ ସ୍ଥାପିତ ହେବ Integrated Command and Control Centre। ସହର ସାରା ଲାଗିବ ସିସିଟିଭି ନେଟୱାର୍କ। ରଥଯାତ୍ରା ସମୟରେ ଭିଡ଼ ନିୟନ୍ତ୍ରଣ କରିବାକୁ ଏସବୁ ସହାୟକ ହେବ। ତେବେ ପୁରୀ ସହରର ସୁରକ୍ଷା ଏବଂ ସ୍ମାର୍ଟ ପରିଚାଳନା କରିବାକୁ ସରକାର ଏଥିପାଇଁ ନୂଆ ଯୋଜନା ଆପଣାଇବାକୁ ଯାଉଛନ୍ତି। ନମ୍ବର 15, ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟକୁ ରାଜ୍ୟପାଳଙ୍କ ଚିଠି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼, ଆତ୍ମନିର୍ଭର ଏବଂ ସବୁଜ ଭାରତ ଗଠନ ଆହ୍ୱାନ ଏବେ ଦେଶର କୋଣ ଅନୁକୋଣରେ ପହଞ୍ଚିଛି। ଏହି କ୍ରମରେ ଓଡ଼ିଶା ସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ଆସିଛି। ଆମର ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକ କେବଳ ପାଠପଢ଼ାର କେନ୍ଦ୍ର ନୁହେଁ, ବରଂ ଏହା ସାମାଜିକ ପରିବର୍ତ୍ତନର ସ୍ୱତନ୍ତ୍ର ସ୍ଥାନ। ତେଣୁ ବିଶ୍ୱବିଦ୍ୟାଳୟ ପରିସରକୁ ହିଁ ଶକ୍ତି ସଂରକ୍ଷଣ, ସୀମିତ ସମ୍ବଳର ସଦୁପଯୋଗ ଏବଂ ପରିବେଶ ସୁରକ୍ଷାକୁ ନେଇ ଏକ ନୂଆ ବିପ୍ଳବ ଆରମ୍ଭ କରିବାକୁ ରାଜ୍ୟପାଳଙ୍କ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ଚିଠିରେ ଆହ୍ୱାନ କରାଯାଇଛି। ନମ୍ବର 15, ରୋଗୀ କମୁଛନ୍ତି, ବଢ଼ୁଛି ସରକାରଙ୍କର ସଚେତନତା ବାର୍ତ୍ତା। ରାଜ୍ୟରେ ଡେଙ୍ଗୁ ସ୍ଥିତି ନିୟନ୍ତ୍ରଣରେ ରହିଛି। ଗୋଟିଏ ପଟେ ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ବର୍ଷକୁ 60,000 ରୋଗୀ ବାହାରୁଛନ୍ତି। ସେଠି କିନ୍ତୁ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା କମୁଛି। ଗତ 2024 ତୁଳନାରେ 2025ରେ କମ ସଂଖ୍ୟକ ରୋଗୀ ଚିହ୍ନଟ ହୋଇଛନ୍ତି। 2024ରେ ଡେଙ୍ଗୁ ହାରାହାରି 61% ଥିଲା, କିନ୍ତୁ 2026 ବେଳକୁ ଏହା କମି 1.83 ପ୍ରତିଶତକୁ କମିଛି। 5 ବର୍ଷରେ ରାଜ୍ୟରେ ମାତ୍ର 40,474ଟି ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ନମ୍ବର 16, ପୁଣି ବଢ଼ିଲା ସିଏନ୍ଜିର ଦାମ। ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧି ପରେ ଏବେ ସିଏନ୍ଜି ଉପଭୋକ୍ତାଙ୍କ ପାଇଁ ଲାଗିଲା ଝଟକା। ଆଦାନୀ ଗ୍ୟାସ ସିଏନ୍ଜି କେଜି ପିଛା 2 ଟଙ୍କା 25 ପଇସା ବୃଦ୍ଧି କରିଛି। ନୂଆ ଦର ଲାଗୁ ହେବା ପରେ କମ୍ପାନୀ ନେଟୱାର୍କରେ ସିଏନ୍ଜିର ମୂଲ୍ୟ ବଢ଼ି ଏବେ କେଜି ପିଛା 86 ଟଙ୍କା 2 ପଇସା ହୋଇଛି। ଏହା ପୂର୍ବରୁ ସରକାରୀ ତୈଳ କମ୍ପାନୀମାନେ ପେଟ୍ରୋଲ ଓ ଡିଜେଲ ଲିଟର ଉପରେ 3 ଟଙ୍କା ଲେଖା ଦର ବୃଦ୍ଧି କରିସାରିଛନ୍ତି। ନମ୍ବର 17, ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଲାଗିବ ପିତ୍ତଳ ଆଚ୍ଛାଦିତ କବାଟ। ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଲାଗିବ ନୂଆ କବାଟ। ହସ୍ତି ଦ୍ୱାର ତଥା ଉତ୍ତର ଦ୍ୱାର ଭିତର ଗୁମୁଟରେ ଲାଗିବ ପିତ୍ତଳ ଆଚ୍ଛାଦିତ ବାର୍ମାଟିକ୍ କାଠରେ ପ୍ରସ୍ତୁତ ନୂଆ ଦ୍ୱାର। ଜଣେ ଓଡ଼ିଆ ଦାତାଙ୍କ ଆଗ୍ରହ ଏବଂ ଦାନରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଏହା ଦେଖିବା ଲାଗି ଅତି ସୁନ୍ଦର ହୋଇଛି। ଏହି ଦ୍ୱାରର ଲମ୍ବା 13 ଫୁଟ 6 ଇଞ୍ଚ, ଚଉଡ଼ା 42 ଇଞ୍ଚ ରହିଥିବା ବେଳେ ଦ୍ୱାରର ପଛପଟ ପାୱାର ଲମ୍ବ 13 ଫୁଟ 10 ଇଞ୍ଚ, ଉଚ୍ଚତା 48 ଫୁଟ ରହିଛି। ଏଥିରେ 3 କୁଇଣ୍ଟାଲ ପିତ୍ତଳ ବ୍ୟବହାର କରାଯାଇଛି। ନମ୍ବର 18, ପ୍ରେମିକାକୁ ମାରିବାକୁ 2 ଲକ୍ଷ ଟଙ୍କାର ଡିଲ୍, ମୁଖ୍ୟ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ଜଗତସିଂହପୁର ଜିଲ୍ଲା ସଦର ଥାନା କାଠିଆପଡ଼ା ଗାଁର ସସ୍ମିତା ଦାସ ହତ୍ୟାକାଣ୍ଡ ଘଟଣାରେ ଶୁକ୍ରବାର ଦିନ ଜଗତସିଂହପୁର ପୋଲିସ ସୁପାରୀ କିଲର ଲଲୁ କୁମାର ଯାଦବ ଓରଫ ଲଲୁ ଯାଦବକୁ ବିହାରରୁ ଗିରଫ କରାଯାଇଛି। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭିଯୁକ୍ତର ଡାକ୍ତରୀ ମାଇନା କରାଯିବା ପରେ ଗତକାଲି ତାକୁ କୋର୍ଟ ଚାଲାଣ କରାଯାଇଛି। ନମ୍ବର 19, ଧରାପଡ଼ିଲା ନିଟ୍ ଲିକ୍ ହୋଇଥିବା ପ୍ରଶ୍ନପତ୍ର କିଙ୍ଗପିନ୍। ସାରା ଦେଶରେ ଚହଳ ପକାଇଥିବା ନିଟ୍ ୟୁଜି 2026 ପ୍ରଶ୍ନପତ୍ର ଲିକ୍ ମାମଲାରେ ସିବିଆଇକୁ ମିଳିଛି ଏକ ବଡ଼ ସଫଳତା। ପ୍ରଶ୍ନପତ୍ର ଲିକ୍ ଘଟଣାର ମୁଖ୍ୟ ସୂତ୍ରଧାର କିଙ୍ଗପିନ୍ ଏବେ ଧରାପଡ଼ିଛି। ଜଣେ କେମିଷ୍ଟ୍ରି ଲେକ୍ଚରଙ୍କୁ ଗତକାଲି ଗିରଫ କରାଯାଇଛି। ନମ୍ବର 20, ପାକିସ୍ତାନକୁ ସେନା ମୁଖ୍ୟଙ୍କ ଚେତାବନୀ। ଭାରତର ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପାକିସ୍ତାନକୁ ଆତଙ୍କବାଦୀ ଦେଶ କହି କଡ଼ା ଚେତାବନୀ ଦେଇଛନ୍ତି। ଶନିବାର ଦିନ ଆୟୋଜିତ ସେନା ସାମ୍ବାଦିକ କାର୍ଯ୍ୟକ୍ରମରେ ସ୍ପଷ୍ଟ ଭାବରେ ସେ କହିଛନ୍ତି, ଯଦି ପାକିସ୍ତାନ ଆତଙ୍କବାଦୀକୁ ସୁରକ୍ଷା ଦେବ ଓ ଭାରତ ବିରୋଧୀ ଗତିବିଧି ଜାରି ରଖିବ, ତେବେ ତା ନିକଟରେ ଦୁଇଟି ବିକଳ୍ପ ରହିବ। ସେ ଭୂଗୋଳ ମ୍ୟାପରୁ ହୋଇଯିବ ସମାପ୍ତ। ଇତିହାସ ହୋଇ ଯିବାକୁ ଚାହୁଁଥିବ ଯଦି ପାକିସ୍ତାନ ଏଭଳି କାମ କରିବ। ନମ୍ବର 21, ଏହି ଦେଶ ଉପରେ ଚାଲିଲା ଆଇସିସିର ଚାବୁକ। କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି। କାନାଡା କ୍ରିକେଟ ବୋର୍ଡକୁ ଏକ ଶକ୍ତ ଝଟକା ଦେଇଛି। କାନାଡା କ୍ରିକେଟ ବୋର୍ଡ ଆଗାମୀ 6 ମାସ ପର୍ଯ୍ୟନ୍ତ କୌଣସି ଫଣ୍ଡିଂ ପାଇବ ନାହିଁ। ଏହି ନିଷ୍ପତ୍ତିର କାରଣ ହେଉଛି ଶାସନ ସମ୍ବନ୍ଧୀୟ ସମସ୍ୟା।